ତୋ ଜ୍ୟାକେଟ୍ଟା ପିନ୍ଧିକି ଯାଉଛି, ମୋର ସବୁ ଅସନା ହେଇଛି। ମୁଁ ଯଦି ଏବେ ମନା କରିବି ତାହେଲେ କ'ଣ ତୁ କାଢ଼ି ଫୋପାଡ଼ି ଦେବୁ? ନାଇଁ ନା, ଶୁଣ, ଛୋଟବେଳୁ ତୋ ସାଙ୍ଗେ ସବୁ ସେୟାର କଲି, ବଡ଼ ହେଲୁ ରୁମ୍ ସେୟାର କଲି, ଖାଇବା ପିଇବା ଦରକାର ପଡ଼ିଲେ, କିନ୍ତୁ ମୋ ଗର୍ଲଫ୍ରେଣ୍ଡକୁ କେବେ ସେୟାର କରିବିନି ତୋ ସାଙ୍ଗେ, ମନେ ରଖ। ବଟ୍ ମୁଁ ତ ଓଲଟା ହଉଥିଲି, ତୁ ସେଇଟା ଛାଡ଼ି ଆଉ ସବୁ ସେୟାର କରିବୁ, ଇଭେନ୍ ତୋ ଗର୍ଲଫ୍ରେଣ୍ଡକୁ ବି। ହେଇ ଶଳ, କାନ ଖୋଲି ଶୁଣ, ଗର୍ଲଫ୍ରେଣ୍ଡକୁ କେବେ ସେୟାର କରିବା କଥା କହିବୁନି। ହଁ ବାବା ଜାଣିଛି, ସେଥିପାଇଁ ତ ଲୁଚେଇକି ରଖିଛୁ। चांदिनी ना हेलो नाही प्रेमर फाल्गुनी ना हेलो नाही चांदर चांदिनी ना हेलो नाही प्रेमर फाल्गुनी ना हेलो ଧାରେ ତୁଆ ନିଦ ପୁରା କରି ଯା ନିଦ ପୁରା କରି ଯା। ଅଧୁରା ଅଧୁରା ଥିଲା ଏଇ ଜୀବନ ମଧୁର ମଧୁର ହେଲା ଏଇ ସକାଳ ଅଧୁରା ଅଧୁରା ଥିଲା ଏଇ ଜୀବନ ମଧୁର ମଧୁର ହେଲା ଏଇ ସକାଳ ମନ କରିଲା ଖୋସମତି କଷ ଲାଗିଲା ଅନୁଭୂତି ଖରରେ ତୁଆ ଦିନ ସାରି ସଞ୍ଜେ ଯା ଧୀମା ଖରାରେ ତୁଆ ଦିନ ସାରି ସଞ୍ଜେ ଯା ଦିନ ସାରି ସଞ୍ଜେ ଯା। ଥିଲା କେତେ ସରମ ଅଧୀର ମନ ଭରିଦେଲୁ ଓଠ ସାଜିଲା ମଧୁଶାଳା ଦେହ ଖେଳିଲା ଚଞ୍ଚଳତା ଓଠରେ ପ୍ରେମ ଟିକେ ଆସି ବୁଣି ଦେଇ ଯା ସବୁ ଜଣ ଆମେ ତୁଆ ପ୍ରେମ ଛାଟି ଦେଇ ଯା ନିଦ ଅଧାରେ ତୁଆ ନିଦ ପୁରା କରି ଯା। ଆରେ ମୁଁ କହିଲି ବା ଆସିଯିବି, କାଇଁ ଟେନସନ ହେଉଛି? ହଉ ଚାଲ ରଖୁଛି, ବାଏ। ହେଇ ମୋ ପର୍ସ ନେଇ କୁଆଡ଼େ ଯାଉଛୁ? ଭାଇ ମୋ ଗର୍ଲଫ୍ରେଣ୍ଡ ଫଟୋ ତୋ ପର୍ସରେ କ'ଣ କରୁଛି? କ'ଣ କହିଲୁ, ତୋ ଗର୍ଲଫ୍ରେଣ୍ଡ? ଆଉ ଇଏ କିଏ? ଚାନ୍ଦିନୀ ମୋ ଗର୍ଲଫ୍ରେଣ୍ଡ। ଶୁଣେ, ଛୋଟବେଳୁ ସବୁକିଛି ସେୟାର କରି ଆସୁଛି, ତା ମିନିଂ ନୁହେଁ ଯେ ଗର୍ଲଫ୍ରେଣ୍ଡକୁ ବି ସେୟାର କରିବି, ନିଜ ଲିମିଟେଡ଼ର ହାତ ତଳୁ କରି କଥା। ଇଏ ତ ଚାନ୍ଦିନୀ ନୁହେଁ, ଇଏ ହେଲା ମୋ ଜାସ୍ମିନ। ତୁ ଗୋଟେ କାମ କର,
ତୁ ତ ଜାସ୍ମିନ୍କୁ କଲ୍ ଲଗା ମୁଁ ମୋ ଚାନ୍ଦିନୀକୁ କଲ୍ ଲଗେଇବି ଦେଖିବା କାହା କଲ୍ ପାଇଁ ଆସୁଛି ସିଏ ମୋତେ ଭଲ ପାଉଛି ମଧୁର ମଧୁର ହେଲାଇ।